କୁନ୍ୟୁଠାରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାଉତଙ୍କ ସମେତ ଅନ୍ୟ ସମସ୍ତଙ୍କୁ ସ୍ଥାନୀୟ ଏମ୍ବି ଅଣାଅଶୀ ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ଓ ସ୍ଥାନୀୟ ବୃଦ୍ଧିଜୀବୀ ମହଲରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗତକାଲି ତାମିଲନାଡୁର କୁନୁରେ ସେନା ହେଲିକପ୍ଟରର ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ସିଡିଏସ୍ ବିପିନ ରାଉତଙ୍କ ସହ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଜିର ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମରେ ସଂଘର ସଭାପତି ଜିତେନ୍ଦ୍ର କୁମାର ଷଡ଼ଙ୍ଗୀ, ଦୀପକ ଦତ୍ତ, ସଞ୍ଜୀବ କୁମାର ବୈଦ୍ୟ, ସୁନୀଲ ଆଇସ, ସଚିନ କୃଷ୍ଣ ସାନା, ଚନ୍ଦ୍ରମଣି ଜେନା, ଶମ୍ଭୁ ବାକ୍ସି, ପ୍ରହଲାଦ ଦାସ, ଅଶୋକ ନାହାକ, ବିକି ବାଲା, ରାକେଶ ମଣ୍ଡଲ, ରିକି ବାରିକ, ପ୍ରଭାତ କୁମାର ସାହା, ସୁରଜ କୁମାର ବେହେରା, ପ୍ରସନ୍ନଜିତ ରଙ୍ଗ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ପାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ।